ଜାତିର ପିତାଙ୍କୁ ନିଆରା ଶ୍ରଦ୍ଧାଞ୍ଜଳି। ବିମାନ ବନ୍ଦରରେ ଯାତ୍ରୀଙ୍କୁ ଦେଖାଇଲେ ବାପୁଙ୍କ ଜୀବନୀ। ଅଭିନୟ ନୃତ୍ୟ ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ନିଆରା ପ୍ରୟାସ। ଏ ଦୃଶ୍ୟ ହେଉଛି ଅହମ୍ମଦାବାଦ ବିମାନ ବନ୍ଦରର। ଜାତିର ପିତାଙ୍କ 152ତମ ଜନ୍ମ ବାର୍ଷିକୀ ଅବସରରେ 32 ଜଣ ଛାତ୍ରଛାତ୍ରୀ କରିଛନ୍ତି ସ୍ୱତନ୍ତ୍ର ପ୍ରୟାସ। ଆଦାନୀ ବିଦ୍ୟା ମନ୍ଦିରରେ ମହାତ୍ମାଙ୍କୁ ନମସ୍କାର ଶୀର୍ଷକ ଏକ କାର୍ଯ୍ୟକ୍ରମ କରିଛନ୍ତି। The Adani Foundation did a very well thing for to celebrate 2nd October, that is Gandhi Jayanti, and the song selection, choreography and everything was wonderful, and people at the airport really enjoyed the whole event. ବାପୁଙ୍କ ଜୀବନୀକୁ ସ୍ମରଣ କରିବା ଏବଂ ତାଙ୍କର ମୂଲ୍ୟବୋଧକୁ ମନେ ରଖିବା ପାଇଁ ସୁନ୍ଦର ପ୍ରୟାସ କରିଥିଲେ ଛାତ୍ରଛାତ୍ରୀମାନେ। ଆଦାନୀ ଫାଉଣ୍ଡେସନର ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏଭଳି ପ୍ରୟାସକୁ ବିମାନ ବନ୍ଦରରେ ଯାତ୍ରୀମାନେ ମଧ୍ୟ ବେଶ୍ ପ୍ରଶଂସା କରିଥିଲେ। And we have seen the kids performing for the Gandhi Jayanti program, and I really liked it. It's very unique to see. People just wish just ke bhai ha bhai yahan pe Gandhi Jayanti and वो सेलिब्रेट करते हैं, बट एयरपोर्ट पे जो एक पब्लिक प्लेस है वहाँ पर अगर कुछ स्टूडेंट्स परफॉर्म करते हैं और उस चीज़ को एनलाइटन करते हैं, इट शोज आर कल्चर, इट शोज आर अपब्रिंगिंग एंड इट शोज द वैल्यू दैट वी आर ट्राइंग टू गिव आवर किड्स आवर स्टूडेंट्स। तबे चर्चा रे रही थला स्कूल लो गुजरात रो आर्थिक दृष्टि रु दुर्बल श्रेणी छात्र मान को मूल्य मुक्त उच्च गुणात्मक शिक्षा दिया जाय थे। देशर विभिन्न स्थान खास करी गुजरात रो अहमदाबाद, ଭଦ୍ରେଶ୍ୱର, ଛତିଶଗଡ଼ର ସରଗୁଜା ଏବଂ ଆନ୍ଧ୍ରପ୍ରଦେଶର କୃଷ୍ଣପାଟନାମରେ ରହିଛି ଆଦାନୀ ଫାଉଣ୍ଡେସନର ସ୍କୁଲଗୁଡ଼ିକ। ଗାନ୍ଧିଜୀକୁ ୟାଦ କରକେ ସବ ଲୋକ ଏୟାରପୋର୍ଟ ପର ବି ଦେଖେ ଔର ଜୋ ଗାନ୍ଧିଜୀକେ ସିଦ୍ଧାନ୍ତ ଥେ ସ୍ୱଚ୍ଛତା, ଅହିଂସା, ଏ ସବକୁ ଆଜ ସବକୁ ଦେଖନେ ମିଲେ ଔର ଅଚ୍ଛା ଦୃଶ୍ୟ ତାଦସ ହୁଆ ଗାନ୍ଧିଜୀ କା ବହୁତ ଅଚ୍ଛା। ଯେଉଁଠି ପିଲାମାନଙ୍କୁ ଖାଦ୍ୟ, ପୁସ୍ତକ, ପରିବହନ ସୁବିଧା ଏବଂ ୟୁନିଫର୍ମ ସବୁ ଦିଆଯାଇଥାଏ। 2008ରେ 134 ଜଣ ଛାତ୍ରଛାତ୍ରୀଙ୍କ ସହିତ ଆରମ୍ଭ ହୋଇଥିବା ଏହି ସ୍କୁଲଗୁଡ଼ିକରେ ଏବେ 2400 ପିଲା ପାଠ ପଢ଼ୁଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।